ତମ ଘର ଲୋକ କହିଲେ ହସ ଶିଖେଇଛ ନା ଆଉ କିଛି ଶିଖେଇଛନ୍ତି? ଚା କରିଛୁ ଚିନି ଏତେ କମ ପକେଇଛୁ? ଚା କରି ଶିଖେଇ ନାହାନ୍ତି ତତେ? ନାଇଁ ମୁଁ ସେ କଥା ନୁହେଁ, କଥା ହଉଛି ମୁଁ ଚା କଲର ଟିକେ ବେଶୀ ଭଲ ଭାବେ ଦେଇଥିଲି ତ ଚିନି ପକେଇବାକୁ ଜାଗା ନଥିଲା। ହାତରେ ବଳ ନଥିଲା ବେଳେ କଣ ସଫା କରୁଛୁ? ସେମ୍ ଧୂଳି ଲାଗିକି ରହିଛି। ଆଗରୁ ସେ କାମଲି କିଟେ ବଢିଆ ଭାବରେ ଚକଚକ କରି ସଫା କରୁଥିଲା। ତାହେଲେ ଠିକ ଅଛି, ମତେ ବି ସେମିତି ଠିକ ଦରମା ଦେଇ ଦିଅନ୍ତୁ, ମୁଁ ବି ସେମିତି ପ୍ରଫେସନାଲ ପୁରା ଚକାଚକ କାମ କରିବି ହେଲା। ଆମ ଘରର ବୋଉକୁ ଖାଲି ମୋବାଇଲ ଚଲେଇ ଆସେ, ଆଉ କିଛି ଆସେନି, ଖାଲି ମୋବାଇଲ ହିଁ ଚଲେଇ ଜାଣିଛି ସେ। ନାଇଁ ଯେ ସେ କଥା ନାହିଁ, ଆକ୍ଚୁଆଲି ମୁଁ ଫୋନ ଚଲା ଶିଖିଛି ବୋଲି ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ମୁଁ ଅନଲାଇନ ପେମେଣ୍ଟ କରୁଛି, ନାଇଁ ତ ସାରା ପରିବାରଟା ଅନ୍ଧାରରେ ବସିଥାନ୍ତି। ଜାଣିଛୁ ସେ ସାହୁଙ୍କର ବୋହୁ କେତେ ନର୍ମ, କେତେ ଭଦ୍ର, କେତେ ସରଳ ତୁ। ହଁ ହଁ ମୁଁ ବି ଶୁଣିଥିଲି ସେ ସାହୁଙ୍କର ଶାଶୁ ନା ବହୁତ ହି ବଢିଆ, ବୋହୂକୁ ବୋହୂ ପରି ନ ଦେଖେ ପୁରା ଝିଅ ପରିକା ଦେଖେ, ଜମା ବି ତାନା ବି ମାରେନି, ପୁରା ଝିଅ ପରିକା ତାକୁ ଦେଖେ। ଶୁଣିଛି ମୋର ଶାଶୁ ହେଲେ ମୁଁ ତମର ବୋହୂ।